ଇଏ ହେଉଛନ୍ତି ଜଣେ ଏମିତି ଠାକୁର, ଭକ୍ତ ଡାକୁ ଡାକୁ ସେ ଓ କରେ ଏବଂ ଭକ୍ତର ମନସ୍କାମନା ପୂରଣ କରେ। ଆଜି ମୁଁ ନେଇଯିବି ଆପଣମାନଙ୍କୁ ନୂଆ ଏକ ଗାଁକୁ। ଗାଁର ନାଁ ହେଉଛି ବରାଳ। ବରାଳ ଗ୍ରାମଟି ପୁରୀ ଜିଲ୍ଲାର ସତ୍ୟବାଦୀ ବ୍ଲକ ଅଣ୍ଡରରେ ଯାଉଛି। ଯେବେଠାରୁ ୟୁଟ୍ୟୁବରେ ଭିଡ଼ିଓ ପୋଷ୍ଟ କରିବା ଶିଖିଛି, ସେବେଠାରୁ ମାନେ ଭଗବାନଙ୍କ ପାଖକୁ ଆସିବାକୁ ଇଚ୍ଛା କରିଛି, କିନ୍ତୁ ହେଲେ କେବେ ଡୋରି ଲାଗିନି। ସେଥିପାଇଁ ମୁଁ ବହୁତ ଦୁଃଖିତ ଥିଲି। ଆଜି ଯାହା ହଉ, ଏତେ ବଡ଼ ସୁଯୋଗ ମିଳିଛି ମୋତେ, ଭଗବାନଙ୍କ ପାଖରେ ଆସି ପହଞ୍ଚିଛି ମୁଁ। ବହୁତ ଦିନର ଅପେକ୍ଷାର ଆଜି ଅନ୍ତ ଘଟିଛି। ମୁଁ ବି ଆପଣମାନଙ୍କ ମଧ୍ୟରୁ ଜଣେ। ମୋର ବି ଦିନେ ଏମିତି ସମସ୍ୟା ଥିଲା। ମୁଁ ବି ଏଠିକି ଆସିଛି, ଏଇଟା ପ୍ରଥମ ନୁହେଁ ମୋର। ହୁଏତ ଆଜି ବି ୟୁଟ୍ୟୁବରେ ଭିଡ଼ିଓ କରିବା ମୋର ପ୍ରଥମ ଥର ହେଇପାରେ, କିନ୍ତୁ ଭଗବାନଙ୍କ ପାଖକୁ ଆସିବା ଏଇଟା ମୋର ପ୍ରଥମ ନୁହେଁ। ମୁଁ ବହୁତ ଥର ଠାକୁରଙ୍କ ପାଖକୁ ଆସିଲାଣି। ଠାକୁରଙ୍କ ଡୋରି ଯେବେ ଲାଗିବ, ସେ ନିଶ୍ଚିନ୍ତ ଆପଣଙ୍କୁ ଟାଣି ଆଣିବେ। ମୋର ବି ବିବାହ ବର୍ଷେ ଦେଢ଼ ବର୍ଷ ବିତି ଯାଇଥିଲା। ଆମେ ସ୍ୱାମୀ ସ୍ତ୍ରୀ ବହୁତ ଚେଷ୍ଟା କରିଛୁ। ତା ସେ ତାପରେ ବି ଆମର କୌଣସି ଫଳପ୍ରଦ ହେଇନଥିଲା। ବହୁତ ମେଡ଼ିକାଲରୁ ଔଷଧ ମଧ୍ୟ ଖାଇଲୁ, ମାନେ ବହୁତ ଜାଗା ବି ଗଲୁ, ବୁଲିଲୁ, ବହୁତ ଠାକୁରଙ୍କ ପାଖକୁ ବି ଗଲୁ। ସବୁକିଛି କଲା ପରେ ମାନେ ମନରେ ଗୋଟେ ଆଶା ଛାଡ଼ି ଯାଇଥିଲା। ଆମେ ଭାବିଲୁ ଯେ ଆଉ ଆମର ହୁଏତ ପିଲା ଛୁଆ କିଛି ହେବ କି ନାହିଁ। ସେଥିପାଇଁ ଆମେ ଭାବିଲୁ ଆଇଭିଏଫ୍ କରିବା ପାଇଁ ବି ମଧ୍ୟ ନିଷ୍ପତ୍ତି ନେଇଥିଲୁ। ଆଇଭିଏଫ୍ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କଲୁ, କିନ୍ତୁ ଆଇଭିଏଫ୍ କରିବା ପାଇଁ ଅନେକ ଗୁଡ଼ିଏ ଟଙ୍କା ଲାଗେ। ଟିକେ ଟିକେ ଟେଷ୍ଟରେ ମଧ୍ୟ ସେଠି 10-12 ହଜାର ଖର୍ଚ୍ଚ ହୋଇଯାଏ। ମିନିମମ୍ 2-3 ଲକ୍ଷ କି 4 ଲକ୍ଷ ପାଖାପାଖି ଆମକୁ କହିଲେ ଲାଗିବ ଆଇଭିଏଫ୍ କଲେ। ସେଥିପାଇଁ ଆମେ ବି ଭାବିଲୁ ଆଉ ବି ଆମେ ଏଠି ଚେଷ୍ଟା କୌଣସି ସବୁ ପ୍ରକାର ରାସ୍ତା ଆମ ପାଖରେ ବନ୍ଦ ହୋଇଯାଇଥିଲା। ସ୍ୱାମୀ ସ୍ତ୍ରୀ ନିଷ୍ପତ୍ତି ନେଲୁ। ଘରେ ମଧ୍ୟ କହିଲେ, ସମସ୍ତେ କହିଲେ, ନାଇଁ, ଏତେ ବାଟ ଗଲଣି, କିଛି ଲାଭ ହେଉନି, ତେଣୁକରି ଆମର ଏଇଠି ବରାଳ ବାଲୁଙ୍କେଶ୍ୱର ଅଛନ୍ତି, ଚାଲ ତାଙ୍କ ପାଖକୁ ଯିବା। ସେ ଯେଉଁ ଯେଉଁମାନେ ବି ଏଠିକି ଆସୁଛନ୍ତି, ସେମାନେ ତ ନିଶ୍ଚିନ୍ତ ସକ୍ସେସ୍ ହେଇଛନ୍ତି। ସେମାନଙ୍କୁ ମାନେ ବଡ଼ମାନଙ୍କ କଥା ମାନି ଆମେ ଭଗବାନଙ୍କ ପାଖକୁ ଆସିଲୁ ବା ବରାଳ ବାଲୁଙ୍କେଶ୍ୱର ପାଖକୁ ଆସିଲୁ। ଆସିବା ପରେ ମାନେ ଭାଇନାଙ୍କ ପାଖରେ ଯେଉଁ ବାବୁଲି ଭାଇନା ଥିଲେ ଆମର, ବାବୁଲି ଭାଇନାଙ୍କ ଠାରୁ ସବୁ ମାନେ ପୂଜାର ବିଧି ସବୁ ବୁଝିଲୁ। ଯେମିତି 21 ଦିନ ପୂରାପୂରି ପାଳନରେ ରହିଲୁ, ମାନେ ଆମିଷ ଖାଇଲୁ ନାହିଁ, ଅରୁଆ ଖାଇଲୁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ। ଆଉ ମୋ ସ୍ତ୍ରୀ ବି ଯେଉଁ ଏକାଦଶୀ ବି କରେ, ଏକାଦଶୀରେ ଆଇଁଷ ବି ଖାଏନି। ମାନେ ସବୁ ପ୍ରକାର ଯାହା ଭଗବାନଙ୍କର ମାନେ ନିୟମ କାନୁନ ଥିଲା, ସବୁ ଆମେ କଲୁ। ସବୁ କରିବା ସତ୍ତ୍ୱେ ଭାଇନାଙ୍କ ମାନେ ଭାଇନା ଯାହା ଯାହା କହିଲେ, ଆମେ ସବୁ କିଛି କଲୁ। ଭଗବାନଙ୍କ ଶରଣରେ ପୁରା ରହିଲୁ। ଶରଣ ରହିଲା ପରେ 21 ଦିନ ତ ଆସିବା ମନ୍ଦିରକୁ ସମ୍ଭବ ହୁଏନି, ଯେହେତୁ ଆମ ଘର ଟିକେ ଦୂର। ସେଥିପାଇଁ ଭାଇନାଙ୍କ କଥା ଅନୁସାରେ ସେ ତାଙ୍କର ସବୁବେଳେ ଆମ ପାଇଁ ଠାକୁରଙ୍କ ପାଖରେ 108 ପାଣି ଏବଂ 108 ଗରା ପାଣି, ତାପରେ ଚନ୍ଦନ, ଧୂପ, ଦୀପ ଯାହା ଲାଗେ, ସିଏ ସବୁବେଳେ ଆମ ପାଇଁ ଲଗାନ୍ତି। ଠାକୁରଙ୍କ ପାଖରେ ଲଗାଇଲା ପରେ ଆମେ ତାଙ୍କ କଥା ମାନି 21 ଦିନ ପରେ ଆସିଲୁ। 21 ଦିନ ପରେ ଯେବେ ଆସିଛୁ, ମାନେ କୁହନ୍ତୁନି, ବିଶ୍ୱାସ କରିପାରିବେନି, ଯେବେ ଭଗବାନଙ୍କର ଆଶୀର୍ବାଦ ନେଲୁ, ତାର ଠିକ୍ ମାସେ ପରେ ଆମେ ମୋ ସ୍ତ୍ରୀ ପୂରାପୂରି ପ୍ରେଗନେନ୍ସି ରହିଲା। ମୋ ସ୍ତ୍ରୀର ରହିଲା ପରେ ଆମେ ବହୁତ ଖୁସି ହେଇଗଲୁ। ତାପରେ ତ ମେଡ଼ିକାଲ ଟ୍ରିଟମେଣ୍ଟ ହେଲୁ। ତାପରେ ସବୁ ଠିକ୍ଠାକ୍ ହେଲା। ତାପରେ ମୋ ଝିଅ ବର୍ତ୍ତମାନ ପାଇଁ ଏଇନେ ଆସି ବସିଲାଣି। ଯେବେ ତାକୁ ବର୍ଷେ ହେବ, ସେବେ ଠାକୁରଙ୍କ ପାଖକୁ ନିଶ୍ଚିନ୍ତ ଆମେ ଯିବୁ। ତା ତା ନାଁରେ ପୁଣି ପୂଜା କରିବାର ଅଛି, ପୂଜା କରିବୁ। ଭଗବାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଯାହା ହଉ ଆମ କୋଳ ଶୂନ୍ୟ କରିବାରୁ ବଞ୍ଚିତ କରିଛନ୍ତି। ତାଙ୍କ ପାଖରେ ଆମେ ଚିର ଋଣୀ। ଜୟ ପ୍ରଭୁ ବରାଳ ବାଲୁଙ୍କେଶ୍ୱରଙ୍କର ଜୟ। ମୁଁ ତ ଏଠି ସକ୍ସେସ୍ ହେଇଛି, ଆପଣମାନେ ବି ଆସନ୍ତୁ, ନିଶ୍ଚିନ୍ତ ସକ୍ସେସ୍ ହେବେ, ଏଥିରେ କୌଣସି ଡାଉଟ୍ ନାହିଁ। ଭଗବାନ ସମସ୍ତଙ୍କ ଡାକ ଶୁଣିବେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚିନ୍ତ ମୋ ଚ୍ୟାନେଲକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି। ଜୟ ଜଗନ୍ନାଥ, ଜୟ ବାବା ବରାଳ ବାଲୁଙ୍କେଶ୍ୱର। ସମସ୍ତଙ୍କର ମଙ୍ଗଳ କରିବେ, ସମସ୍ତଙ୍କ ଆଶା ପୂରଣ କରିବେ। ଜୟ ଜଗନ୍ନାଥ।